ଇଚ୍ଛା ଓ ପରିଣତି। ଇଚ୍ଛା ତ ଥିଲା ତୁମ ଚଳଚ୍ଚିତ୍ରର ଶ୍ରେଷ୍ଠ ନାୟିକା ହେବାକୁ, ଇଚ୍ଛା ତ ଥିଲା ତୁମ ଚଳଚ୍ଚିତ୍ରର ଶ୍ରେଷ୍ଠ ନାୟିକା ହେବାକୁ, ହେଲେ ଗୋଟିଏ ଚାଉଳରେ ଗଢ଼ା ଉକ୍ତି ମୋ ପାଇଁ ପ୍ରଯୁଜ୍ୟ ନୁହେଁ। ସୁନ୍ଦର ତ ଗଢ଼ିଲା ବିଧାତା, ହେଲେ କିଛି କମ୍ କରିଦେଲା। ସୁନ୍ଦର ତ ଗଢ଼ିଲା ବିଧାତା, ହେଲେ କିଛି କମ୍ କରିଦେଲା ଏବଂ ମଥାରେ ବୋଳିଦେଲା ଛୋଟିଏ କଳା ଛୋଟିଆ କଳା ଦାଗ। ଶୁଣିବ କେଉଁ ଦାଗ କଥା କହୁଛି? ଶୁଣ, ଯାହା ତୁମ ଅବିଶ୍ୱାସର ବିନ୍ଦୁରୁ ପ୍ରାରମ୍ଭ, ଯାହା ତୁମ ଅବିଶ୍ୱାସର ବିନ୍ଦୁରୁ ପ୍ରାରମ୍ଭ, ଯାହାର ବୀଜ ବପନ କରିଥିଲା ତୁମର ମନ, ପାଣି ଛିଞ୍ଚି ଛିଞ୍ଚି ବଡ଼ କରିଥିଲା ତୁମ ବାଚାଳତା, ପ୍ରଗଳ୍ଭ ଭରା ଉକ୍ତି ଖାଦକ ଯୋଗାଇଥିଲି, ଆଉ ସେଇ ବୀଜ ଫଳିତ ହୋଇଥିଲା ଏବଂ ପାଲଟିଥିଲା ମହାଦ୍ରୁମରେ। ଆସର ଆଲୋକ ଦୁକୁ ଦୁକୁ ହେବା ବେଳକୁ ଏହି ମହାଦ୍ରୁମ ଛିନଛତ୍ର ହୋଇ ପଡ଼ିଗଲା, ଘୋଟିଦେଲା ଅନ୍ଧକାର, କିଟିକିଟି ଅନ୍ଧକାର, ବାହାକୁ ବାହା ନ ଦିଶିଲା ଭଳିଆ ଅନ୍ଧକାର। ସେଇ ଅନ୍ଧକାରର କାଳି ବୋଳିଗଲା ମୋର ସର୍ବାଙ୍ଗେ, ମିଳିମିଳା କି ବସନ୍ତ ପରିକା ଦାଗ, ଖାଲି ଦାଗ। ପଇଡ଼ ପାଣି ବି ଲଗେଇଲି, ଡକ୍ଟର ଦେଖେଇ ମଲମ ବି ଲଗେଇଲି, ହେଲେ ଦାଗ କ'ଣ ଛାଡ଼ିବ କି? ଛାଡ଼ିଲାନି, ମୋଟେ ବି ଛାଡ଼ିଲାନି। ଚଳଚ୍ଚିତ୍ରର ନାୟିକା ସଜ୍ଜାରୁ ହେଲି ମୁଁ ବାହାର, ପରିତ୍ୟକ୍ତା ବୋଲି ଏ ସମାଜ କରେ ତିରସ୍କାର ବାରମ୍ବାର।